ପ୍ରତିଦିନର ଚିନ୍ତା ଓ ପ୍ରାର୍ଥନା। ସ୍ୱାମୀ ପରମାନନ୍ଦ। ଜୁନ୍ 7। ଦିନଟିର ପ୍ରଧାନ ଚିନ୍ତା। ସର୍ବୋପରି ଈଶ୍ୱର ଓ ସତ୍ୟକୁ ଭଲ ପାଇବାକୁ ଚାହିଁଲେ ଆମର ବିଶେଷ ସାହସର ପ୍ରୟୋଜନ। ସ୍ମରଣୀୟ ପଂକ୍ତି। ତବ ଆବିର୍ଭାବ ସୁଗନ୍ଧ ମାଧୁରୀ କରେ ମୋତେ ଅବିରାମ ପଥ ପ୍ରଦର୍ଶନ। ବ୍ୟାକୁଳ ହୃଦୟେ ମୁଁ ଚଳେ ଦିବାନିଶି ଅନୁସରି ସେହି ଅଦୃଶ ସୌରଭ। ନୀତି ଉପଦେଶ। ଏହି କ୍ଷଣି ଆମେ ପାର୍ଥିବ ବସ୍ତୁ ଯାହା କିଛି ଦେଖୁଛୁ ବା ଶୁଣୁଛୁ ସେ ସକଳ ଉପରେ ବିଶ୍ୱାସ ସ୍ଥାପନ କରୁଛୁ। ଯେହେତୁ ଆଧ୍ୟାତ୍ମିକ ସତ୍ତା ଇନ୍ଦ୍ରିୟ ଗ୍ରାହ୍ୟ ନୁହେଁ, ତେଣୁ ସେ ସବୁ ଉପରେ ଆମେ ବିଶ୍ୱାସ କରିବାକୁ ବା ତାହା ଉପରେ ନିର୍ଭର କରିବାକୁ ଭୟ କରୁ। ତଥାପି ଭଗବାନଙ୍କର ଶକ୍ତି ସତତ କାର୍ଯ୍ୟ କରୁଅଛି। ଯେଉଁ ଲୋକ ତାହା ଜାଣେ ସେ ଅସୀମ ଆଶୀର୍ବାଦର ଅଧିକାରୀ ହୁଏ। ଯିଏ ତାହା ଜାଣେ ନା ସେ ନିଜକୁ ସେହି ଆଶୀର୍ବାଦରୁ ବଞ୍ଚିତ କରେ। ପ୍ରଭୁଙ୍କର ଭଲ ପାଇବା ଓ ରକ୍ଷଣ ଶକ୍ତି ଅବିରତ ଓ ଅନ୍ତହୀନ। ଏହା କଦାପି ଆମକୁ ବଞ୍ଚିତ କରେ ନାହିଁ। ଏହି ସତ୍ୟ ଆମେ ଯେତେବେଳେ ବୁଝିପାରୁ ସେତେବେଳେ ଆମର ହୃଦୟ ଅପୂର୍ବ ଶାନ୍ତିରେ ଭରିଯାଏ। ପ୍ରାର୍ଥନା। ଯିଏ ନିରନ୍ତର ହୃଦୟରେ ଜାଗି ରହିଛନ୍ତି ଓ ଯାହାର ସତର୍କିତ ଦୃଷ୍ଟି ମୋତେ ପ୍ରତି ମୁହୂର୍ତ୍ତରେ ରକ୍ଷା କରୁଛି, ବିଶ୍ୱର ସେହି ପରମ ରକ୍ଷାକର୍ତ୍ତା ପ୍ରଭୁଙ୍କ ଦିଗରେ ମୁଁ ମୋର ସକଳ ଚିନ୍ତା ଓ ପ୍ରାର୍ଥନା ପ୍ରେରଣ କରୁଛି। ମୁଁ ଯେପରି କେତେବେଳେ ତାଙ୍କଠାରୁ ବିଚ୍ଛିନ୍ନ ନ ହୁଏ। ମୋର ସକଳ ଆନନ୍ଦ ଯେପରି ମୁଁ ତାଙ୍କ ମଧ୍ୟରେ ହିଁ ପାଏ ଏବଂ ସକଳ ବାସନା ପୂରଣ ନିମିତ୍ତ ତାଙ୍କ ଉପରେ ଯେପରି ନିର୍ଭର କରେ। ଏ ଜୀବନରେ ତାଙ୍କର ଆଶୀର୍ବାଦ ଯେପରି ସ୍ଥାୟୀ ହୁଏ।